ଟିକେ ଇମାଜିନ୍ କରନ୍ତୁ ଆଉ କୁହନ୍ତୁ, ଯଦି ଆପଣ କାଲି ଠିଆ ହେଇଯିବେ ଏବଂ କହିବେ ଯେ ଯେତେ ସବୁ ବୈଜ୍ଞାନିକ ମାନେ ଅଛନ୍ତି, ଯେତେ ସବୁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କର କୌଣସି ଲେଖା କିମ୍ବା କୌଣସି ପ୍ରମାଣ କିମ୍ବା କୌଣସି ଥିଓରିକୁ ଆପଣ ମାନିବେନି, ଆପଣ ସମସ୍ତଙ୍କୁ ତିରସ୍କାର କରୁଛନ୍ତି, କୋଉ ସିଭି ରମନ, କୋଉ ସାର୍ ଆଇଜକ ନ୍ୟୁଟନ, କୋଉ ଆଇନଷ୍ଟାଇନ, ଆପଣ କାହାକୁ ଜାଣିନାହାନ୍ତି, ଆପଣ ଟୋଟାଲି ବିଜ୍ଞାନକୁ ତିରସ୍କାର କରୁଛନ୍ତି, ସବୁ ବକବାସ ବୋଲି କହୁଛନ୍ତି, ଯଦି ଆପଣ କହିବେ ତାହେଲେ କଣ ହବ ଜାଣିଛନ୍ତି? ତାହେଲେ ବୈଜ୍ଞାନିକ ମାନେ କହିବେ ଯେ ଠିକ ଅଛି, ଆପଣ ଯଦି ଆମ ବିଜ୍ଞାନକୁ ମାନିବାକୁ ଚାହୁଁନାହାନ୍ତି, ତାହେଲେ ନ ମାନିପାରନ୍ତି, ସେଇଟା ତମର ଇଚ୍ଛା। କିନ୍ତୁ ଆପଣ ଚାହିଁଲେ ବି ଆମେ ଲେଖିଥିବା ବହି ଗୁଡ଼ିକୁ ପଢିପାରିବେ ଏବଂ ଚାହିଁଲେ ଏଗୁଡ଼ିକୁ ଥରୋଲି ଭେରିଫାଇ ମଧ୍ୟ କରିପାରିବେ ଆଉ ଚାହିଁଲେ ନିଜେ ଏକ୍ସପେରିମେଣ୍ଟ କରି ଏହା ଠିକ କି ଭୁଲ ତାହା ମଧ୍ୟ ପ୍ରମାଣ କରିପାରିବେ। ସେମାନଙ୍କ ରେସ୍ପନ୍ସ ଏହା ହେବ। କିନ୍ତୁ ଏହା କଦାପି ହବନି ଯେ ସେମାନେ ଆପଣଙ୍କ ଘର ସାମ୍ନାରେ ରହି ଆପଣଙ୍କ ଘରକୁ ପଥର ଫୋପାଡ଼ିବେ। ଏମିତି ବି ହବନି ଯେ ଆପଣଙ୍କୁ ମାରିବାର ଧମକ ଦେବେ। ଆଉ ଏମିତି ବି କରିବେନି ଯେ ତମ ନାଁରେ ଗୋଟେ କମ୍ପ୍ଲେନ ଦେଇଦେବେ। ଏମିତି କିଛି କରିବେନି। ସେମାନେ କହିବେ, ଯଦି ମାନୁନ, ଠିକ ଅଛି, ନ ମାନ, ଦରକାର ପଡ଼ିଲେ କ୍ରସ୍ ଚେକ୍ କରିଦିଅ ଆମେ ଯାହା କରୁଛୁ। ସେମାନଙ୍କର କୌଣସି ଭାବନା ଆହତ ହେଇଯିବନି ଏହା ଦ୍ୱାରା। କିନ୍ତୁ ଠିକ ସମୟରେ ଯଦି ଆପଣ କୌଣସି ଧାର୍ମିକ ଗ୍ରନ୍ଥକୁ, ତାହା ବାଇବଲ ହଉ କିମ୍ବା କୁରାନ ହଉ କିମ୍ବା କୌଣସି ମନୁସ୍ମୃତି ହଉ, ଯଦି ଏହାର ବିରୁଦ୍ଧରେ ଆପଣ କିଛି ସ୍ୱର ବି ଉତ୍ତୋଳନ କରିବେ ନା, ତାହେଲେ ଆପଣଙ୍କୁ ମାରିବାର ଧମକ ଦିଆଯିବ, ଆପଣଙ୍କ ଘରକୁ ବୋମା ମାଡ଼ ହବ ଆଉ ବହୁତ ଗୁଡ଼ିଏ ଲୋକମାନଙ୍କର ଭାବନା ଆହତ ହେଇଯିବ। ମୁଁ ଜାଣିବାକୁ ଚାହୁଁଛି, ଏହା କ'ଣ ପାଇଁ? ମତେ ତ କାରଣ ଏପର୍ଯ୍ୟନ୍ତ ଜଣାପଡୁନି। କ'ଣ ଆପଣଙ୍କୁ ଜଣାପଡୁଛି କି? ଯଦି ଆପଣଙ୍କୁ ଜଣାପଡୁଛି, ତାହେଲେ କମେଣ୍ଟରେ ଲେଖନ୍ତୁ।